କେତେ ଯେ ଘାତକ ଆସିଗଲେ କେତେ ଛଦ୍ମବେଶେ କିମ୍ବା କେତେବିଧ ଅସ୍ତ୍ର ଧରି ତମ ପାଟି ଫିଟିବା ପୂର୍ବରୁ ସବୁଦିନ ଲାଗି ତାକୁ ବନ୍ଦ କରିବାକୁ। ଛୁଆଟିଏ ଯଦି କାନ୍ଦେ, ତାହେଲେ କାହିଁକି? ନିଦ ହୁଏ ନାହିଁ ବହୁ ଦୂରବର୍ତ୍ତୀ ସମ୍ରାଟମାନଙ୍କୁ? ସେମାନେ ଆସିଲେ ପ୍ରାୟ ପ୍ରତିଦିନ। ଯେତେ ଯେତେ ଥର ଆସୁଥିଲେ, ସେତେ ସେତେ ଥର ହଠାତ୍ ପବନ ରୁନ୍ଧି ହୋଇଯାଉଥିଲା, ଗଛପତ୍ର ଦୋହଲୁ ନଥିଲେ। ଦିନବେଳେ ଖାଁ ଖାଁ ଲାଗୁଥିଲା। ଉଡ଼ିଯାଉଥିବା ଚଢ଼େଇ ହଠାତ୍ ମରି ଖସି ପଡ଼ୁଥିଲେ। ସେତେ ସେତେ ଥର ଛନ୍ ଛନ୍ କିଆରି ଜାଗାରେ ମରୁଭୂମି ଦିଶୁଥିଲା। ହୃଦୟ ଭିତରେ ଆଉ ଅଳ୍ପ ବାକିଥିବା ଆଶା ସରି ସରି ଆସୁଥିଲା। ଚମତ୍କାର ଘଟଣାଙ୍କ ବିବରଣୀ ବିପର୍ଯ୍ୟସ୍ତ ହୋଇଯିବା ପରେ କାଁ ଭାଁ ଶବ୍ଦଟିଏ କଣ୍ଠନଳୀ ବାଟେ ଯାଉଥିଲା। ଆଖିକୁ ନ ଦିଶୁଥିବା ବସ୍ତୁଙ୍କୁ ବର୍ଣ୍ଣନା କରୁଥିବା ଶବ୍ଦମାନେ ଆମେ ଭୁଲିଯାଇ ସାରିଥିଲୁ। ଏପରିକି ଦିଶୁଥିବା ବସ୍ତୁମାନେ କଥା କହିବାକୁ ସଜବାଜ ହେଲାବେଳେ ଆଉ ଶବ୍ଦ ପଇଟୁ ନଥିବା ସେମାନଙ୍କୁ ଉତ୍ତର ଦେବାକୁ। ଆମେ କ'ଣ ଜାଣିଥିଲୁ ଏତେ କଥା କହିବାକୁ ଅଛି, ରାତିର ସୁଗନ୍ଧ ଅଛି, ତାରାମାନେ ଏଡ଼େ ଏକୁଟିଆ? ଆମେ କ'ଣ ଜାଣିଥିଲୁ ମୟୂର ମନରେ ଏତେ ଦୁଃଖ ଅଛି ବୋଲି, ରସକ୍ରୀଡ଼ା ପାଇଁ ଏତେ ଜାଗା ଅଛି ବୋଲି ନଈକୂଳେ ଓ ନିଜ ଭିତରେ? ସେ ସବୁ ଲୋହିତ ଚକ୍ଷୁ ଘାତକମାନଙ୍କୁ ଜଣେ ପରେ ଜଣେ ହୋଇ ଆସିବା ଦେଖିଲୁ ଓ ସେମାନେ ଯେତେବେଳେ ଜଣେ ପରେ ଜଣେ ହୋଇ ମଲେ, ତମେ ପହଞ୍ଚିବା ଆଗୁ ଆମେ ଭୁଲିଯାଇ ସାରିଥିବା ଶବ୍ଦମାନେ କ୍ରମେ କ୍ରମେ ମନେ ପଡ଼ୁଥିଲେ।